ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ରାଧାକୃଷ୍ଣ ମନ୍ଦିର ଓ ସୀତାରାମ ମନ୍ଦିର, ଶ୍ରୀଜଙ୍ଗଠାରେ ଅବସ୍ଥିତ ବାଲେଶ୍ୱର ଜିଲ୍ଲା ରେମଣା ବ୍ଲକ ଅନ୍ତର୍ଗତ ନ୍ୟୁ ରାମ ଏବଂ କୃଷ୍ଣଙ୍କର ମନ୍ଦିର। ଏହି ମନ୍ଦିରରେ ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ମୂର୍ତ୍ତି ଏବଂ କାରୁକାର୍ଯ୍ୟ ଭରା ପରିବେଶ, ଯାହାକୁ 2022ରେ ସ୍ଥାପିତ କରାଯାଇଛି। ଏଠାରେ ଆପଣମାନେ ସୁନ୍ଦର ପୋଖରୀ ଭିତରେ ମନ୍ଦିରଟି ଅବସ୍ଥିତ ଥିବା ଦୃଶ୍ୟମାନ ହେବ। ଏଠାରେ ଆପଣ ଭିତରକୁ ଗଲେ ବହୁତ ସୁନ୍ଦର କାରୁକାର୍ଯ୍ୟର ଭରପୂର୍ଣ୍ଣ ବହୁତ ସୁନ୍ଦର ସୁନ୍ଦର ଚିତ୍ରମୂର୍ତ୍ତି ଏବଂ ଦେବାଦେବୀଙ୍କର ମୂର୍ତ୍ତି ହେବାଟାର ଅବସ୍ଥିତ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଶି ଯାଇଛେ। ତ ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାତା ରାଧାଙ୍କର ମୂର୍ତ୍ତି ବିରାଜମାନ। ଏଠାରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଉଥିବା ପ୍ରତିମୂର୍ତ୍ତି, ଯାହାକୁ ଏଠାର ଜଣେ ଗ୍ରାମବାସୀ ତାକୁ ସ୍ଥାପିତ କରିଛନ୍ତି। ତ ବର୍ତ୍ତମାନ ଆମେ ତା ପଛପଟରୁ ବୁଲିଲେ ଆମକୁ ଏଠାରେ ତାର ଯେଉଁ ପୋଖରୀର ସୁନ୍ଦର ଭରା ସୌନ୍ଦର୍ଯ୍ୟ ପରିବେଶ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଉପର ଯେଉଁଠାରେ ମାତା ସୀତା ଏବଂ ପ୍ରଭୁ ରାମଚନ୍ଦ୍ର ବିରାଜମାନ ଅଛନ୍ତି, ତ ଆମେ ବର୍ତ୍ତମାନ ଏଇ ସିଡ଼ିରେ ଉଠିକି ଉପରକୁ ଗଲେ, ତ ବର୍ତ୍ତମାନ ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଏଠାରେ ବିରାଜମାନ। ଏଠାରେ ପ୍ରଭୁ ଶ୍ରୀ ହନୁମାନ ଦ୍ୱାରପାଳ ଭାବରେ ଛିଡ଼ା ହୋଇଛନ୍ତି ଏବଂ ଏଠାରେ ବହୁତ ସୁନ୍ଦର କାରୁକାର୍ଯ୍ୟରେ ଭରିପୂର୍ଣ୍ଣ। ତ ବର୍ତ୍ତମାନ ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତାଙ୍କୁ ଏଠାରେ ବିରାଜମାନ ହୋଇଥିବା ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ତ ବର୍ତ୍ତମାନ ବହୁତ ସୁନ୍ଦର ଏଠାରେ କାରୁକାର୍ଯ୍ୟ ହୋଇଥାଏ। ତ ବର୍ତ୍ତମାନ ଆମେ ଏଇ ତଳର ନଜାରା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ପ୍ରଭୁଙ୍କୁ ମୁଁ ପ୍ରଣାମ କରି ବର୍ତ୍ତମାନ ଆମେ ବାହାରକୁ ଯିବା, ଯେଉଁଠାରେ ଏବେ କାମ ଚାଲିଛି ପ୍ରଭୁଙ୍କର ଜନ୍ମଠାରୁ ନେଇ କଂସବଧ ପର୍ଯ୍ୟନ୍ତ। ଏଠାରେ ଦଶ ପ୍ରଭୁ ପୁତୁନାଙ୍କର କ୍ଷୀର ପାନ କରୁଛନ୍ତି, ତାପରେ ଏଠି ପ୍ରଭୁ ଉଦ୍ଧାର କରିଛନ୍ତି, ଏବେ ବକାସୁରକୁ ଯୁଦ୍ଧ କରୁଛନ୍ତି ଏବଂ ଅଜଗଡ଼ ସାପ ଭିତରେ ଯୁଦ୍ଧ କରୁଛନ୍ତି ଏବଂ ଏଠାରେ ମିଠା ପାନ କରୁଛନ୍ତି ଏବଂ କାଳି ନାଗୁଣୀ ସାଙ୍ଗରେ ଡ୍ୟାନ୍ସ କରୁଛନ୍ତି। ତ ବର୍ତ୍ତମାନ ଏଠି ଗିରି ଗୋବର୍ଦ୍ଧନ ପାହାଡ଼, ଏଠାରେ ଲବଣୀ ଚୋର ଦୃଶ୍ୟମାନ, ଏଠାର ଗୋପୀମାନଙ୍କର ଅଙ୍ଗବସ୍ତ୍ର ଚୋରି ଦୃଶ୍ୟ, ଏଠାରେ କୁଞ୍ଜବନ ଏବଂ ଏଠାରେ ଅକ୍ରୁର ନେଇଯାଉଥିବା ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ ଏବଂ ଏଠାରେ କଂସ ବଧ। ତ ବର୍ତ୍ତମାନ କାମ ଚାଲିଛି ଏଠାରେ। ତ ବର୍ତ୍ତମାନ ଆମେ ଶିଶୁ ଉଦ୍ୟାନକୁ ଯିବା, ଯେଉଁଠାରେ ବହୁତ ସୁନ୍ଦର ଗଛ ଲତା ଏବଂ ଫୁଲ ଫଳର ଭରିପୂର୍ଣ୍ଣ ଏବଂ ସୁନ୍ଦର ଛୋଟିଆ ପାର୍କଟି, ଯେଉଁଠାରେ ଆପଣମାନେ ବହୁତ ସୁନ୍ଦରରେ ଦେଖିପାରିବେ। ବର୍ତ୍ତମାନ ଆମେ ଭିତରକୁ ପଶିବା। ଭିତରେ ପଶିଲେ ବର୍ତ୍ତମାନ ଏଠାରେ ମା ତାରିଣୀ, ତାରିଣୀ ମାଙ୍କର ଗୋଟେ ଛୋଟ ମନ୍ଦିର ଅବସ୍ଥିତ ଅଛି। ଏଠାରୁ ପ୍ରଭୁଙ୍କର ବି ମନ୍ଦିର ଦୃଶ୍ୟମାନ ହେଉଛି। ତ ବର୍ତ୍ତମାନ ଆମେ ଏଠାରେ ଥିବା ବାଗାନକୁ, ଯେଉଁ ଫୁଲ ବଗିଚା ଏବଂ ପାର୍କରେ ପରିଣତ ହେଇଛି, ଆମେ ତାକୁ ଟିକେ ବୁଲିବା। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଚାହୁଁଛି ଆପଣମାନଙ୍କୁ କେବେ ବି ଯଦି ସୁଯୋଗ ମିଳେ ଏବଂ ଛୁଟି ମିଳେ, ତ ଆପଣ ନିଶ୍ଚିତ ଆସନ୍ତୁ। ବାଲେଶ୍ୱର ଠାରୁ 25ରୁ 27 କିଲୋମିଟର। ଆପଣମାନେ ଏଠାରେ ଆସିଲେ, ଥରେ ଆସିଲେ ବାରମ୍ବାର ଆସିବା ପାଇଁ ବହୁତ ମନ ହେବ। ଏଠି ମୁଁ ଆହୁରି ସେପଟେ ଭିଡ଼ିଓଟା କରିପାରିଲିନି। ସେପଟରେ ଆହୁରି ପ୍ରଭୁ ଶିବ ଏବଂ ପ୍ରଭୁ ହନୁମାନ ମା ଦୁର୍ଗା, ମା ଲକ୍ଷ୍ମୀ ଏବଂ ସମସ୍ତଙ୍କର ମନ୍ଦିର ସେପଟରେ ଅବସ୍ଥିତ। ଏଠି ଆସିଲେ ଏଠାରେ ପ୍ରଭୁ ଭୋଳାନାଥଙ୍କର ଗୋଟେ ପ୍ରତିମୂର୍ତ୍ତି, ଯାହାକି ବହୁତ ସୁନ୍ଦର ଭାବରେ ପ୍ରଭୁ ଏଠି ବିରାଜମାନ। ତ ବର୍ତ୍ତମାନ ଶିଶୁ ଉଦ୍ୟାନରେ ଏଠାରେ ବହୁତ ଭରିପୂର୍ଣ୍ଣ, ବହୁତ ସୁନ୍ଦର ସୁନ୍ଦର ପରିବେଶକୁ କରାଯାଇଛି, ଯାହାକି ମନଲୋଭିତ। ଏଠାକୁ ଗଲେ ଆଉ ଆସିବା ପାଇଁ ଜମା ମନ ହୁଏନି। ଏଠାରେ ବୋଟିଂ ସିଷ୍ଟମ୍ ବି ରହିଛି। ଆପଣମାନେ ସୁଲଭ ମୂଲ୍ୟରେ ବୋଟିଂ ସିଷ୍ଟମ୍ ଏଇ ଭାଇମାନେ ଆମକୁ କରେଇଦେବେ। ମୁଁ ତ କଲି, ଆପଣମାନେ ବି ଯଦି କେବେ ସୁଯୋଗ ମିଳେ ଫ୍ୟାମିଲି ନେଇକି ଆସନ୍ତୁ ଏବଂ ଏଠାର କାରୁକାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ଭରା ପରିବେଶକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ଏଇ ମନ୍ଦିର ବାହାର ପଟରୁ ଦେଖୁଛେ, ଯାହାକି ପୋଖରୀ ଭିତରେ ବିରାଜମାନ ପ୍ରଭୁ ରାଧାକୃଷ୍ଣ ଏବଂ ମାତା ସୀତା ଏବଂ ରାମଚନ୍ଦ୍ର। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର, କମେଣ୍ଟ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯଦି ଆପଣମାନେ ସପୋର୍ଟ କରିବେ, ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଧନ୍ୟବାଦ, thank you.